ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ବିୟୁଟି ଟିପ୍ସ, ତ ଏସେନ୍ସିଆଲ ଅଏଲ୍ ଭିଡ଼ିଓ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଗୋଟେ ଏସେନ୍ସିଆଲ ଅଏଲ୍, ଯେଉଁଟାକି ଆଣ୍ଟି ରିଙ୍କିଲ୍ ଅଏଲ୍ ମଧ୍ୟ କହିପାରିବେ। ତେବେ ତାକୁ ଯଦି ଆପଣ ଲଗାଇବେ, ଆପଣଙ୍କ ସ୍କିନ୍କୁ ସେ ଗରା କରିବ, ତା ସହିତ ଯଦି ବ୍ରଣ ହୋଇଥିବ ବ୍ରଣକୁ ଠିକ୍ କରିବ, ତା ସହିତ ଯଦି ଚେହେରାରେ ଦାଗ ଥିବ ବା ଟେନିଂ ଥିବ ତାକୁ ମଧ୍ୟ ଠିକ୍ କରିବ। ତା ସହିତ ଇଏ ଆପଣଙ୍କ ସ୍କିନ୍କୁ ଏକଦମ ସ୍ମୁଥ୍ କରିବ ବା ଚିକ୍କଣ କରିବ, ସୁନ୍ଦର କରିବ, ଦାଗହୀନ ମଧ୍ୟ କରିଦେବ। ତେବେ ସେଥିପାଇଁ ଆମକୁ ଦରକାର ଗୋଟେ କମଳା। ଏଠି ମୁଁ ନେଇଛି ମିଠା କମଳା, ଯେଉଁଟାକି ଆମର ସିଲଟି କମଳା ମଧ୍ୟ କୁହାଯାଇଥାଏ। ତେବେ ସେଇ ମିଠା କମଳାର ଚୋପାକୁ ଏମିତି ପତଳା ପତଳା କିନା ମୁଁ କାଟି ନେଉଛି, ବାହାର କରି ନେଉଛି। ତେବେ ପତଳା ଚୋପା ବାହାର କରିବା ଆଗରୁ କମଳାକୁ ଧୋଇନେବେ ମଧ୍ୟ ଭଲ ଭାବରେ, ତାପରେ ଚୋପା ବାହାର କରିବେ। ତ ଦର୍ଶକ ବନ୍ଧୁ, ଏଇଭଳି ଭାବେ ପତଳା ପତଳା ଚୋପା ବାହାର କରିନେବେ। ତ ଦେଖିପାରୁଥିବେ କମଳାରେ କେତେ ତେଲ ଅଛି, ତ ସେଇ ତେଲକୁ ଆମେ ୟୁଜ୍ କରିବା, କିନ୍ତୁ କେମିତି ୟୁଜ୍ କରିବା ଏବେ ଚାଲନ୍ତୁ ଦେଖିନେବା। ତେବେ ଏଇଭଳି ଭାବେ ମୁଁ ପ୍ରଥମେ ପତଳା ପତଳା ଚୋପା କାଟିନେଲି। ଆଉ ମୁଁ ଏଠି ନେଇଛି ଗୋଟେ କାଚ ଗିନାରେ 2-3 ଚାମଚ ନଡ଼ିଆ ତେଲ, ଯେଉଁଟାକି ପିଓର ଅଛି ବା ହୋମମେଡ଼୍ ଅଛି। ତ ଆପଣ ଯଦି ପିଓର ତେଲ ପାଉଛନ୍ତି ତାକୁ ହିଁ ପ୍ରୟୋଗ କରନ୍ତୁ। ତେବେ ସେ ତେଲରେ ମୁଁ କମଳା ଚୋପାକୁ ଏଡ଼୍ କରିନେବି ଆଉ ତାକୁ 2-3 ଦିନ ଖରାରେ ଶୁଖାଇ ନେବି। ତ ଧର କ'ଣ ହେବ କି ତେଲ ଆମର ଅରେଞ୍ଜ ତେଲ ହୋଇଯିବ, ଏସେନ୍ସିଆଲ ଅରେଞ୍ଜ ତେଲ ବା କମଳା ତେଲ, ଯେଉଁ ତେଲ କି ଭିଟାମିନ୍ ସିର ଭରପୁର ହେବ, କାହିଁକିନା କମଳାରେ ଥାଏ ଭିଟାମିନ୍ ସି। ଭିଟାମିନ୍ ସି ଆମର ସ୍କିନ୍କୁ ୟଙ୍ଗ ରଖିବାରେ ସାହାଯ୍ୟ କରେ, ସ୍କିନ୍କୁ ସୁନ୍ଦର କରେ, ଗୋରା କରେ, ରେଡିଏଣ୍ଟ ଗ୍ଲୋ ଦିଏ, ମାନେ ସ୍କିନ୍କୁ ପୁରା ଚମତ୍କାର ରଙ୍ଗ ଦେବ, ଯେଉଁଟାକି ଚମକିବ, ପୁରା ସ୍କିନ୍ ଏକଦମ ସ୍ମୁଥ୍ ବା ଚିକ୍କଣ ହୋଇଯିବ। ତେବେ ଏଇଭଳି ଭାବେ ତାକୁ ମୁଁ 2-3 ଦିନ ଖରାରେ ଶୁଖାଇ ନେବି, ତାପରେ ଆମେ ଏ ତେଲକୁ ପ୍ରୟୋଗ କରିବା। ତେବେ ଦର୍ଶକ ବନ୍ଧୁ, କମଳାରେ ଥାଏ ଭିଟାମିନ୍ ସି, ସିଏ ଆମର ସ୍କିନ୍ରେ ବ୍ରଣକୁ ହେବା ପାଇଁ ଦେବନି, ସ୍କିନ୍କୁ ଯେଉଁ ନରିଶ କରିବ, ସ୍କିନ୍ରେ ଯେଉଁ ପୋଷଣ ତତ୍ତ୍ୱ ଦରକାର ତାକୁ ମଧ୍ୟ ଫୁଲଫିଲ୍ କରିବ। ତେବେ ଏଠି ମୁଁ ନେଇଛି ମିଠା କମଳା, ଆପଣ ଖଟା କମଳା ମଧ୍ୟ ନେଇପାରନ୍ତି। ତ ଦେଖୁଥିବେ ଯେତେବେଳେ ଛଡ଼ାଉଥିବେ କମଳା, ସେ କମଳା ଚୋପାରେ ବହୁତ ତେଲ ଥାଏ, ସେଇଟା ହିଁ ହେଉଛି ଏହାର ତେଲ, ଯେଉଁଟାକି ଏସେନ୍ସିଆଲ ଅଏଲ୍। ତ ଏସେନ୍ସିଆଲ ଅଏଲ୍ ଆମେ ସ୍କିନ୍ ପାଇଁ ବହୁତ ଭଲ, ସ୍କିନ୍କୁ ସେ ସୁନ୍ଦର ରଖିବାରେ ସାହାଯ୍ୟ କରେ, ସ୍କିନ୍କୁ ନରିଶ କରେ। ଯଦି ଆପଣଙ୍କ ସ୍କିନ୍ ଶୁଷ୍କ ହୋଇଯାଉଥିବ ବା ଶୁଖିଲା ଲାଗୁଥିବ, ଡ୍ରାଏ ହୋଇଯାଇଥିବ, ତାହେଲେ ଇଏ ଡ୍ରାଏପଣକୁ ମଧ୍ୟ ଦୂର କରିବ। ଦେଖୁଥିବେ କମଳା ଚୋପାରେ କେତେ ତେଲ ଅଛି, ତାକୁ ଡାଇରେକ୍ଟ ସ୍କିନ୍ରେ ଲଗାଇବା କଥା ନୁହଁ, ତାକୁ ଏହିଭଳି ଭାବେ ନଡ଼ିଆ ତେଲରେ ଡିଲ୍ୟୁଟ୍ କରିକି ଯଦି ଲଗାଇବେ, ଇଏ ଆପଣଙ୍କ ସ୍କିନ୍ରେ ବହୁତ ଭଲ କାମ କରିବ। ତ ଦେଖୁଥିବେ ଏଇ ଚୋପାରେ ମଧ୍ୟ କେତେ ତେଲ ଅଛି, ତ ସେଇ ତେଲକୁ ଆମେ ଏହିଭଳି ଭାବେ ବାହାର କରିନେବା, ଯେଉଁଟାକି ଆମର ଅରେଞ୍ଜ ଏସେନ୍ସିଆଲ ଅଏଲ୍ ହୋଇଯିବ। ତ ଦେଖିପାରୁଥିବେ 2-3 ଦିନ ପରେ ଚୋପା ଡ୍ରାଏ ହୋଇଯାଇଛି ଆଉ ତେଲ ଆମର ଅରେଞ୍ଜ ତେଲ ବନିଯାଇଛି। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ତେଲ ଏବେ ଆମର ରେଡ଼ି ହୋଇଯାଇଛି, ଦେଖୁଥିବେ ଅରେଞ୍ଜ ବି ଦେଖାଯାଉଛି ଆଉ ତା'ର ସ୍ମେଲ୍ ବି ବହୁତ ବଢ଼ିଆ ହେଉଛି, ବାସ୍ନା ବି ବହୁତ ଭଲ ଅଛି। ଯଦି ଏଇ ତେଲକୁ ଆପଣ ଶୁଙ୍ଘିବେ, ତାହେଲେ ଯଦି ଡିପ୍ରେସ୍ରେ ରହୁଥିବେ ବା ଡିପ୍ରେସନ୍ ହୋଇଥିବ, ଡିପ୍ରେସନ୍ରୁ ମଧ୍ୟ ଧୀରେ ଧୀରେ ଆପଣ ମୁକ୍ତି ପାଇପାରିବେ, କାହିଁକିନା ଇଏ ପୁରା ଆମ ମନକୁ ସତେଜ ମଧ୍ୟ କରିଥାଏ ତା'ର ବାସ୍ନା। ତେବେ ଏଇଭଳି ଭାବେ ମୁଁ ଛାଙ୍କୁଣିରେ ଛାଣିକି ତାକୁ ବାହାର କରିନେଲି। ତ ଏବେ ଆମର ରେଡ଼ି ହୋଇଯାଇଛି, ଆକୁ ଯେତେବେଳେ ଷ୍ଟୋର୍ କରିବେ, କୌଣସି କାଚ ବଟଲ୍ରେ ଷ୍ଟୋର୍ କରିବେ, ସୂତି କପଡ଼ାରେ ତାକୁ ଛାଙ୍କି ନେବେ ତେଲକୁ, ତାପରେ ତାକୁ ଷ୍ଟୋର୍ କରିକିନା ରଖିଦେବେ, କାହିଁକିନା ଆମକୁ ଏହାର 2-3 ଡ୍ରପ୍ ତେଲ ହିଁ ଆମକୁ ଦରକାର ପଡ଼ିବ। ତେବେ ଭଲ ଭାବରେ ଆକୁ ଷ୍ଟୋର୍ କରିକି ରଖିଦେବେ। ତେବେ ଦର୍ଶକ ବନ୍ଧୁ, ଆକୁ ୟୁଜ୍ କେମିତି କରିବେ ବା ଲଗାଇବେ କେମିତି, ତ ପ୍ରତ୍ୟେକ ଦିନ ରାତି ଶୋଇବା ଆଗରୁ ମୁହଁକୁ ଭଲ ଭାବରେ ସଫା କରିନିଅନ୍ତୁ, ଧୋଇ ନିଅନ୍ତୁ, ଆଉ ଏଇ ତେଲରୁ 2-3 ଠପା ନେଇକିନା ହାତରେ ତାକୁ ଭଲ ଭାବରେ ଆଙ୍ଗୁଳି ସହାୟତାରେ ମୁହଁରେ ମସାଜ କରନ୍ତୁ, ଜେଣ୍ଟଲି, ବହୁତ ଭଲ ଭାବରେ ହାଲକା ହାଲକାରେ, ଆଖି ଯେମିତି ତେଲ ଆଖିରେ ନଯାଏ, କାହିଁକିନା ଆଖିରେ ଗଲେ ହୁଏତ ଆଖି ଜଳିପାରେ। ତେବେ କମଳା ତେଲକୁ ବା ଅରେଞ୍ଜ ତେଲକୁ ଏଇଭଳି ଭାବେ ଭଲ ଭାବରେ ଫେସ୍ରେ ମସାଜ କରିନିଅନ୍ତୁ ଆଉ ତାକୁ ରାତି ସାରା ଛାଡ଼ି ଦିଅନ୍ତୁ ଫେସ୍ରେ ରହିବା ପାଇଁ, ସେ ରାତି ସାରା ଆପଣଙ୍କ ଫେସ୍ରେ କାମ କରିବ।
ଆଉ ତାକୁ ସକାଳେ ଆପଣ ସାଦା ପାଣିରେ ମୁହଁକୁ ଧୋଇ ନେବେ। ତେବେ ଦର୍ଶକ ବନ୍ଧୁ, ଏହାକୁ ଯଦି କଣ୍ଟିନ୍ୟୁ ଆସିଲେ କରିବେ 2-3 ସପ୍ତାହ, ଆପଣଙ୍କୁ ନିଶ୍ଚିତ ଫରକ ଦେଖିଯିବ। ଇଏ ଆପଣଙ୍କୁ ସ୍କିନ୍କୁ ଗୋରା କରିବ, ସୁନ୍ଦର କରିବ, ୟଙ୍ଗ କରିବ, ତା ସହିତ ଏକ୍ନିରୁ ଦୂରରେ ରଖିବ, ରିଙ୍କଲ୍ସକୁ ଦୂର କରିବ, ଯଦି ସ୍କିନ୍ରେ ଟେନ୍ ହୋଇଯାଇଥିବ ଟେନ୍କୁ ମଧ୍ୟ ଦୂର କରିବ। ତେବେ ଏଇ ତେଲ ବହୁତ ଭଲ କାମ କରେ, ମୁଁ ନିଜେ ମଧ୍ୟ ଏହାକୁ ଟ୍ରାଏ କରିଛି। ତେବେ ଏହାକୁ ଲଗାନ୍ତୁ ଆଉ ଆପଣଙ୍କ ପଇସାକୁ ବଞ୍ଚାନ୍ତୁ, କାହିଁକିନା ଆଣ୍ଟି ରିଙ୍କିଲ୍ କ୍ରିମ୍ ଆମେ ବହୁତ ଟଙ୍କା ଖର୍ଚ୍ଚ କରିଥାଉ। ତ ଏହାକୁ ଆଣ୍ଟି ରିଙ୍କିଲ୍ ଅଏଲ୍ ଭାବେ ଯଦି ଫେସ୍ରେ ଡେଲି ମସାଜ କରିବେ, ଇଏ ଆପଣଙ୍କ ଫେସ୍କୁ ଏକଦମ ସୁନ୍ଦର କରିବ, ଗୋରା କରିବ, ତା ସହିତ ବେବି ସ୍କିନ୍ ଦେବ, ବା 10 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍କୁ ଇଏ ଯବାନ କରିଦେବ। ତେବେ ଆଜିର ଭିଡ଼ିଓଟି ଏତିକି, ନମସ୍କାର, ଜୟ ଜଗନ୍ନାଥ।